ଆଜିର ପ୍ରଶ୍ନ ଆମ ଶରୀରରେ ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ? ଉତ୍ତର ପାକସ୍ଥଳୀ। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟା? ଉତ୍ତର ମସ୍ତିଷ୍କ। ଆମ ଶରୀରରେ କେଉଁ ଅଂଶ ରକ୍ତକୁ ପରିଷ୍କାର କରେ? ଉତ୍ତର ଫୁସ୍ଫୁସ୍। ମେରୁଦଣ୍ଡ ବଙ୍କା କରି ବସିଲେ ଆମର କି କ୍ଷତି ହୁଏ? ଉତ୍ତର ମେରୁଦଣ୍ଡରେ ଯନ୍ତ୍ରଣା। ଆମ ଶରୀର ମଧ୍ୟରେ ଥିବା ଟାଣୁଆ ପଦାର୍ଥଟିର ନାମ କ'ଣ? ଉତ୍ତର ଦାନ୍ତରେ ଥିବା ଡେଣ୍ଟିନ। ଆମ ଶରୀର ମଧ୍ୟରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଉତ୍ତର 206 ଖଣ୍ଡ ହାଡ଼। ମଣିଷର କେଉଁ ଅଙ୍ଗ କଥାବାର୍ତ୍ତା କରିବାରେ ସାହାଯ୍ୟ କରେ? ଉତ୍ତର ଜିଭ। ମୁଣ୍ଡ ଏବଂ ଶରୀରକୁ ଯେଉଁ ଅଙ୍ଗ ଜୋର କରୁଛି ତାହାର ନାମ କ'ଣ? ଉତ୍ତର ବେକ। ମସ୍ତିଷ୍କ ଆମ ଶରୀରରେ କେଉଁ ଅଂଶରେ ଅଛି? ଉତ୍ତର ହେଉଛି ମୁଣ୍ଡ। ଜିଭରୁ ବାହାରୁଥିବା ଲାଳ ଆମର କି ଉପକାର କରେ? ଉତ୍ତର ହେଉଛି ଖାଦ୍ୟ ଗିଳିବାରେ ଓ ହଜମ କରିବାରେ ସାହାଯ୍ୟ କରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ